ନମସ୍କାର, ମାଇ କିଚେନ୍ ସ୍କିଲ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆସିଛି ଆଉ ଗୋଟେ ନୂଆ ରେସିପି ନେଇ, ଯାହା ହେଉଛି ଚିକେନ୍ କଷା। ଆପଣମାନେ ସମସ୍ତେ ଚିକେନ୍ କଷା ଖାଉଥିବେ, ହେଲେ ଏଇ ଚିକେନ୍ କଷା ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ ନିହାତି ଜଣାଇବେ। ସେଥିପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି ଆଉ ଦୁଇଟା ବଡ଼ ଆଳୁ କାଟିକି ରଖିଦେଇଛି। ତାପରେ ମୁଁ ଏଇଠି ରଖିଛି ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର, ଗୋଟେ ଟମାଟୋ, ଆଉ ଏଇଠି କିଛି ଗୋଟା ମସଲା, ତେଜପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା। ତାପରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଆଉ ଚିକେନ୍ ମସଲା। ୟାକୁ ଆମେ ସବୁ ଚିକେନ୍ ମ୍ୟାରିନେଟ୍ କରିବାରେ ୟୁଜ୍ କରିବା। ଆଉ ମୁଁ ଏଇଠି ବାଟିକି ରଖିଛି ମସଲାର ପେଷ୍ଟ, ଯେଉଁଥିରେ ଅଛି ଗୋଟା ଜିରା, ଗୋଟା ଧନିଆ, ରସୁଣ, କଞ୍ଚା ଲଙ୍କା ଆଉ ଅଦା। ଆକୁ ମୁଁ ପେଷ୍ଟ କରିକି ରଖିଦେଇଛି। ଆକୁ ସାଇଡ଼୍ କରିଦେବା। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଏଇ ବଟା ମସଲାରୁ 2-4 ଚାମଚ ଆଉ ସେଥିରେ ଟିକେ ତେଲ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ମ୍ୟାରିନେଟ୍ କରିକି ଆମେ ଯଦି ଚିକେନକୁ ନେଉଛେ, ତାହେଲେ ଚିକେନର ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯାଏ। ତ ଆପଣମାନେ ବି ଥରେ ଏଇ ମ୍ୟାରିନେଟ୍ ଚିକେନ ତିଆରି କରି ଖାଆନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ମତାମତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଏମିତି ନୂଆ ନୂଆ ରେସିପି ଦେଖିବାର ଅଛି ଆଉ ମୋ ରେସିପି ଭଲ ଲାଗୁଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆକୁ ତେଲ ଆଡ଼୍ କରିଦେଇଛି। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ମୁଁ ଆକୁ ସାଇଡ଼୍ କରିଦେବି ତାପରେ 10 ମିନିଟ୍ ପାଇଁ। ସେତିକି ଭିତରେ ମୁଁ ଗୋଟେ କଡ଼େଇ ନେବି ଆଉ ସେଇଥିରେ ତେଲ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି ଗୋଟା ମସଲା, ଯେଉଁଟାକି ଡାଲଚିନି, ଅଳେଇଚ ଆଉ କିଛି ଗୋଲମରିଚ ଆଉ ଜିରା, ତାପରେ ଦୁଇଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ଆକୁ ସବୁ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ପିଆଜ। ମନେ ରଖନ୍ତୁ, ପିଆଜ ଆଡ଼୍ କଲା ପରେ ଆପଣ ଟିକେ ଲୁଣ ଦେଇଦେବେ, ତାହେଲେ ପିଆଜଟା ଶୀଘ୍ର ହେଇଯିବ। ମୁଁ ଏଇଠି ଲୁଣ ପକାଇ ଦେଇଛି। ଆକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ଇଏ ହେଇ ଆସିବ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେତେବେଳେ ଆମେ ବାଟିକି ରଖିଥିବା ପେଷ୍ଟଟାକୁ ଆଡ଼୍ କରିଦେବା। ସବୁବେଳେ ମସଲାର କଞ୍ଚା ଅଂଶ ଯିବା ଯାଏଁ ହିଁ ମସଲାକୁ କଷନ୍ତୁ, ନହେଲେ ତ ତରକାରୀରେ ତା'ର ବାସ୍ନାଟା ରହିଯିବ, ଯେଉଁଟା କେବେ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଇଠି ମସଲାକୁ ଭଲ ଭାବରେ ତା ସହିତ ଗୋଳେଇ ଦେବି ଆଉ ଯେତେବେଳେ ଆ ଦେହରୁ କଞ୍ଚା ଅଂଶ ସବୁ ପଳେଇବ, ବାସ୍ନା ହିଁ ରହିବନି କଞ୍ଚା ବାସ୍ନା, ସେତେ ଯାଏଁ ଭାଜିବି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ୟାକୁ ଆମେ ଏବେ ଭଲ ଭାବରେ କଷେଇ ଦେବା। ତାପରେ ମୁଁ ଆଡ଼୍ କରିଦେବି ଏଇଠି ଟମାଟୋ। ଦେଖନ୍ତୁ, ମୁଁ ଏଇଠି ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ହେବା ଯାଏଁ ତାକୁ କଷିବି ଭଲ ଭାବରେ, ଟମାଟୋ ଯେମିତି ମସଲାରେ ମିଶିଯିବ। ତାପରେ ଦେଖିବେ, ଯେତେବେଳେ ମସଲାର ଚାରିପଟୁ ଟିକେ ଟିକେ ତେଲ ବାହାରୁଥିବ, ସେତେବେଳେ ମସଲା ରେଡ଼ି। ଏବେ ଆମେ ଏଥିରେ ଚିକେନ୍ ପକାଇକି ଭଲ ଭାବରେ ଗୋଳେଇ ଦେବା। ଚିକେନକୁ ପକାଇବାର 5 ମିନିଟ୍ କିମ୍ବା 7 ମିନିଟ୍ ପରେ ଆଳୁ ଆଡ଼୍ କରନ୍ତୁ, ବେଷ୍ଟ ଫ୍ଲେଭର୍ ପାଇବେ। ତ ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ୟା ସହିତ ଗୋଳେଇ ଦେଇଛି। ଏବେ ଆମେ ଆଳୁ ଏଥିରେ ଗୋଳେଇ ଦେବା। 5ରୁ 7 ମିନିଟ୍ ହେଇଯାଇଛି, ତ ଆମେ ଏବେ ଆଳୁକୁ ଗୋଳେଇକି ଏଥିରେ ଭଲ ଭାବରେ ଏପଟ ସେପଟ କରିକି କିଛି ସମୟ ପାଇଁ ଘୋଡ଼େଇ ନେବା। 5ରୁ 10 ମିନିଟ୍ ଯାଏଁ ଆଳୁ ଆଉ ଚିକେନକୁ କଷନ୍ତୁ। 2ରୁ 3 ମିନିଟ୍ ଭିତରେ ମଝିରେ ମଝିରେ ଟିକେ ଘୋଡ଼ଣୀ ଟେକିକି ଦେଖନ୍ତୁ। ଘୋଡ଼ଣୀ କାଢ଼ିକି ବାରମ୍ବାର ଚେକ୍ କରିବା ଦରକାର, ନହେଲେ ତ ତରକାରୀ ଲାଗିଯିବ, ଲାଗିଗଲେ ଭଲ ଲାଗିବନି। ଏଇଠି ଦେଖନ୍ତୁ, ହେଇ ଆସିଲାଣି ଅଧା ଅଧି। ତ ମୁଁ ଏଇଥିରେ ଯେତେବେଳେ ଆପଣ ଚେକ୍ କରିବେ, ଯେତେବେଳେ ତା'ର ଟିକେ କଲର୍ ଚେଞ୍ଜ ହେଇ ଆସିଥିବ ଆଉ ପାଣି ପୁରା ସୋକ୍ କରିଯାଇଥିବ, ସେତେବେଳେ ତାକୁ ଅଳ୍ପ ହାଫ୍ କପ୍ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ପାଣି ଦେଇ ଦେଇଥିଲି, ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସାଇଡ଼୍ରୁ କେମିତି ତେଲ ବାହାରି ଆସିଛି। ଏଥର ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଆକୁ ଜଷ୍ଟ 2-3 ମିନିଟ୍ ଯାଏଁ ରଖିବେ, ଟିକେ ପାଣି ସୋକ୍ କରିବା ଯାଏଁ। ଏବେ ତ ଇଏ ପୁରା ପାଣି ସୋକ୍ କରିଯାଇଛି ଆଉ ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଯିବା ନେକ୍ସଟ ସର୍ଭିଂ ପ୍ରୋସେସ୍କୁ। ଆପଣ କାହା ବି ସହିତ ଆକୁ ଲଗେଇକି ଖାଇପାରିବେ, ଭାତ, ରୁଟି କିମ୍ବା ପରଟା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିକି ଖାଇପାରିବେ। ଦେଖନ୍ତୁ କେତେ ଟେମ୍ପଟିଂ ହେଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ ଆପଣଙ୍କ ମତାମତ ପୁଣି ସେୟାର ଏକ ନୂଆ କରନ୍ତୁ। ରେସିପି ଆସିବି ନେଇ, ଆଉ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।